ରାଣୀଙ୍କ ପାଇଁ ସ୍ୱପ୍ନ ମହଙ୍ଗା, ପେଟ ପାଇଁ ମୂଲ ଲାଗୁଛି ମେଧାବୀ ଛାତ୍ରୀ, ସ୍ୱପ୍ନ ପାଇଁ ବାଧା ସାଜୁଛି ଅର୍ଥ, ଅଭାବ ଭିତରେ ହଜିଯାଇଛି ମ୍ୟାଟ୍ରିକ୍ ସଫଳତାର ଖୁସି। ଏ ହେଉଛନ୍ତି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସଙ୍ଗମ ଗାଁର ରାଣୀ ହେମ୍ର। ମ୍ୟାଟ୍ରିକ୍ରେ ଖୁବ୍ ଅଧିକ ନମ୍ବର ରଖି ପାସ୍ କରିଛନ୍ତି, କିନ୍ତୁ ଅଭାବ ଭିତରେ ତାଙ୍କର ହଜିଯାଇଛି ମ୍ୟାଟ୍ରିକ୍ ସଫଳତାର ଖୁସି। ରାତି ପାହିଲେ ଘାରୁଛି ପେଟ ଚିନ୍ତା, ପେଟ ସହିତ ଅଧିକ ପଢ଼ିବା ଆଶାରେ ସେ ସକାଳୁ ସକାଳୁ ସାଇକେଲ ଧରି ମୂଲ ଲାଗିବାକୁ ବାହାରି ଯାଉଛନ୍ତି। ରାଣୀଙ୍କ ବାପା ସଲଖାନ ହେମ୍ରମ 2 ମାସ ତଳେ ମୃତ୍ୟୁବରଣ କରିଛନ୍ତି। ଘରେ ମା, ବଡ଼ ଭାଇ ଆଉ ସାନ ଭଉଣୀ ସମସ୍ତେ ଦିନମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ବେଳେ ରାଣୀଙ୍କର କିନ୍ତୁ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ। ମ୍ୟାଟ୍ରିକ୍ରେ 511 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଭବିଷ୍ୟତରେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ବହୁତ ଇଚ୍ଛା। ସେଥିପାଇଁ ତ ମୁଣ୍ଡରେ ଇଟା ମୁଣ୍ଡାଇ ସିମେଣ୍ଟ ବହି ରୋଜଗାର କରି ସଞ୍ଚୟ କରୁଛନ୍ତି। ମୁଁ ଏଥର 10 କ୍ଲାସ୍ ଦେଇଛି, 511 ରଖିଛି ନମ୍ବର, ଗଡ଼ଚଣ୍ଡୀ ହାଇସ୍କୁଲରେ ପଢ଼ୁଛି। ମୋର ଲକ୍ଷ୍ୟ ଅଛି ମୁଁ ପାଠ ପଢ଼ି ଭଲ ମଣିଷଟିଏ ହେବି। ପରିସ୍ଥିତି ନାହିଁ, ଠିକ୍ ନାହିଁ, ବାପା ମରିଯାଇଛନ୍ତି କିଛି ମାସେ 2 ମାସ ହେଲାଣି, ତାପରେ ମାଆ ବି ଭାଙ୍ଗି ପଡ଼ିଛନ୍ତି ବାପାଙ୍କ ଦେହାନ୍ତ ହେଲା ପରେ। ମଜୁରୀ କାମ କରିକି 300 ଟଙ୍କା ଦେଉଛନ୍ତି, ସେଇ ପଇସାରେ ଯାହା ପରିବାର ଚଳାଉଛୁ, ଆଉ ଯେତିକି ରହୁଛି ସେଇଟା ରଖୁଛି, ସଞ୍ଚୟ କରୁଛି ପଢ଼ିବା ପାଇଁ। ସେ କିନ୍ତୁ ଚାହୁଁଛି, ସେ ଗୋଟେ ମେରିଟିୟସ୍ ମେଧାବୀ ପିଲା, ସେ ଚାହୁଁଛି ଟିକେ ଉଚ୍ଚ ଶିକ୍ଷିତ, ଟିକେ ପାଠ ପଢ଼ିବ, ମେଡ଼ିକାଲ ଲାଇନ୍ରେ ଯିବ, ଟିକେ ଗାଁ ଦେଶର ନାଁ କରିବ, କିନ୍ତୁ ତାକୁ ଅର୍ଥ ବାଧକ ସାଜୁଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, କୌଣସି ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ସେ ଛୋଟ ଛୁଆଟି ବଣ ମଲ୍ଲିଫୁଲ ବଣରେ ଫୁଟି ମଉଡ଼ି ଯିବା ପୂର୍ବରୁ ତା'ର ଭବିଷ୍ୟତଟାକୁ ଟିକେ ଲକ୍ଷ୍ୟ କଲେ ସେ ଗୋଟେ ଭଲ ନାଗରିକଟେ ହେଇକି ବାହାରନ୍ତା। ରାଣୀ ସୁନ୍ଦରାପାଳ ଗଡ଼ଚଣ୍ଡୀ ଉଚ୍ଚ ବିଦ୍ୟାଳୟରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ପୂର୍ବରୁ ସେ ଅନେକ ବୃତ୍ତି ପରୀକ୍ଷାରେ ମଧ୍ୟ ସଫଳତା ହାସଲ କରିଥିଲେ, ତେବେ ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ବୃତ୍ତିରେ କୃତିତ୍ୱ ହୋଇ ରାଣୀ ପାଉଥିବା ଅର୍ଥକୁ ତାଙ୍କ ବାପା ନେଇଯାଇ ତାକୁ ଖର୍ଚ୍ଚ କରିଦେଉଥିବା ସହ ତାଙ୍କୁ ପାଠ ପଢ଼ିବାକୁ ବାରଣ କରୁଥିଲେ। ତେବେ ରାଣୀଙ୍କ ଇଚ୍ଛାଶକ୍ତି ଓ ଶିକ୍ଷକମାନଙ୍କ ସହଯୋଗ ଯୋଗୁଁ ରାଣୀ ଆଜି 10ମରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ରାଣୀଙ୍କ ଭବିଷ୍ୟତ ଉପରେ ନଜର ପକାନ୍ତେ, ତେବେ ସେ ଜଣେ ଭଲ ଛାତ୍ରୀ ହୋଇ ଦେଶର ନାଁ ରଖିପାରନ୍ତେ। ଆମେ ଛାତ୍ରୀ ବାବଦରେ ଜାଣି ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅର୍ଗସ୍ TV ଚ୍ୟାନେଲରେ ଜଣାଇ ଦେଉଛୁ ଯେ ଛାତ୍ରୀ ଜଣଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ, ଆଉ ତାର ଯେଉଁ ଭବିଷ୍ୟତ ଲକ୍ଷ୍ୟ ରଖିଛି ଡାକ୍ତର ହେବାର, ତାର ଆଶା ପୂରଣ ହେଉ। ସେ 8ମ ଶ୍ରେଣୀରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପାଇଥିଲା, 9ମ ଶ୍ରେଣୀରେ ବି NRTS ପାଇଥିଲା, ଏବଂ ସେ ପଇସା ତା ବାପା କ'ଣ କରେ ମଦ ପିଇକି ଉଡ଼େଇ ଦିଏ, ତେଣୁ ତାକୁ ଯଥାସମ୍ଭବ ସାହାଯ୍ୟ କରି ଆମେ 10ମ ଶ୍ରେଣୀ ପର୍ଯ୍ୟନ୍ତ ନେଲୁ, ପରୀକ୍ଷା ଦେଲା, ପାସ୍ କରିଛି। ତେଣୁ ମୁଁ ସରକାରଙ୍କୁ ବର୍ତ୍ତମାନ ନିବେଦନ କରୁଛି, ଯଦି ସରକାର ତ ସାହାଯ୍ୟ କରନ୍ତେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ସେ ହୁଏତ ଏଠି ଆଗକୁ ଯାଇପାରନ୍ତା। ଅନେକ ବଣମଲ୍ଲୀ ଭିତରୁ ରାଣୀ ହେଉଛନ୍ତି ଗୋଟିଏ ମଲ୍ଲୀ। ଏଭଳି ଅନେକ ମଲ୍ଲୀ ରହିଛନ୍ତି ଯିଏକି ଲୋକଲୋଚନକୁ ଆସିପାରୁନାହାନ୍ତି, ତେବେ ସରକାରୀ ସ୍ତରରେ ଏମାନଙ୍କ ପାଇଁ ପ୍ରୋତ୍ସାହନ ଜରୁରୀ ହୋଇପଡ଼ିଛି। ମେଧାବୀ ଛାତ୍ରୀ ରାଣୀ ହେମ୍ରମ ଯିଏକି ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ 511 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଲକ୍ଷ୍ୟ ଥିଲା ଡାକ୍ତର ହେବେ, କିନ୍ତୁ ପାରିବାରିକ ଆର୍ଥିକ ସ୍ଥିତି ଯୋଗୁଁ ଭାଙ୍ଗି ପଡ଼ିଛି ତାଙ୍କର ଏହି ଆଶା। ଫଳରେ ପରଘରେ ମୂଲ ଲାଗି ଦୈନିକ 300 ଟଙ୍କା ମଜୁରୀ ଆଣି ପରିବାର ପ୍ରତିପୋଷଣ କରୁଛନ୍ତି, ଆଶା ରଖିଛନ୍ତି ବଳକା ପଇସାରେ ଉଚ୍ଚଶିକ୍ଷା ଲାଭ କରିବେ, ଯାହାକି ସମୁଦ୍ରକୁ ସଂଖ୍ୟା ଭଳି। ତେଣୁ ସେ ସରକାରଙ୍କ ଠାରେ ନିବେଦନ କରୁଛନ୍ତି, ତାଙ୍କର ଯେଉଁ ଆଶା ଅଛି, ଲକ୍ଷ୍ୟ ରହିଛି ଡାକ୍ତର ହେବେ, ତେଣୁ ତାଙ୍କର ଆଶା ପୂରଣ କରିବା ପାଇଁ ସରକାର ଯଦି କିଛି ଆର୍ଥିକ ସହାୟତା ବା ପଢ଼ିବା ପାଇଁ କିଛି ସାହାଯ୍ୟ କରନ୍ତେ, ସେ ନିଶ୍ଚିତ ତାଙ୍କର ଲକ୍ଷ୍ୟ ପୂରଣ କରିପାରନ୍ତେ। ଆନନ୍ଦପୁରରୁ ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।